ଆଜ୍ଞା ହଁ, ଏହିପରି ଭାବରେ ଗୋଟେ ଥର ସୋୟାବିନ୍ ଆଳୁ ତରକାରୀଟିକୁ ତିଆରି କରନ୍ତୁ, ଆପଣ ମଟନ୍ର ବି ସ୍ୱାଦଟା ପୁରା ଭୁଲିଯିବେ। ମଟନ୍ ତରକାରୀର ସ୍ୱାଦଟା ବି ଆପଣ ପୁରା ଭୁଲିଯିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ବନାଉଥିଲି ସୋୟାବିନ୍ ଆଳୁରେ ଗୋଟେ ବଢ଼ିଆ ବାଲା ତରକାରୀ, ଯେଉଁଟାକି ଆପଣ ଗରମା ଗରମ ରୁଟି ସାଙ୍ଗରେ ହଉ ୟା ଭାତ ସାଙ୍ଗରେ ହଉ ଟ୍ରାଏ କରିପାରିବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ, ତ ଲାଷ୍ଟରେ ଲାଇକ୍ ଆଉ କମେଣ୍ଟ କରିକି ଟିକେ ଜଣେଇଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଉ ଡେରି ନ କରିକି ପ୍ରୋସେସଟି ଷ୍ଟାର୍ଟ କରିବା। ଏପଟେ ଗ୍ୟାସ୍ରେ ଗୋଟେ କରେଇଟି ନେଇଯାଇଥିଲି। କରେଇଟି ଗରମ ହେଲା ପରେ ସେଥିରେ ଆଡ଼୍ କରି ନେଇଥିଲି ଆମର ପାଣି। ପାଣିଟା ଆମର ଟିକେ ହାଲକା ଉଷୁମ ହେଇ ଆସିଲା ପରେ ସେଥିରେ ଆଡ଼୍ କରି ନେଇଥିଲି ଆମର ଗୋଟେ ଚାମଚ ଭଳିଆ ଲୁଣ। ତାପରେ ସେଥିରେ ଆଡ଼୍ କରି ନେଇଥିଲି ଆମର ସୋୟାବିନ୍କୁ ଆଉ ତାକୁ ହାଲକା ଚଲେଇ ନେଇଥିଲି। ଲୁଣ ଅଂଶଟା ପାଣିରେ ଆଉ ସୋୟାବିନ୍ରେ ବହୁତ ଭଲ ଭାବରେ ଟିକେ ମିଶିକି ଆମର ସୋୟାବିନ୍ର ଟେଷ୍ଟଟାକୁ ଟିକେ ବଢ଼େଇ ଦେବ। ତାକୁ ଆପଣମାନେ ଏବେ ଦେଖିପାରୁଥିବେ, 2 ମିନିଟ୍ ପରେ ଆମର ସୋୟାବିନ୍ ଯାକ ବହୁତ ବଢ଼ିଆ ଭାବରେ ଫୁଲିକି ପୁରା ସଫ୍ଟ ହେଇସାରିଥିଲା। ତ ସେଇଟାକୁ ମୁଁ ଖାଲି କରିକି କାଢ଼ି ନେଇଥିଲି। କାଢ଼ି ନେଇକି ଗୋଟେ ଥାଳିରେ ଏମିତି ହାଲକା ହାଲକା ଚିପୁଡ଼ିକି ତାକୁ ଅଲଗା କରି ନେଇଥିଲି। ବେଶୀ ଜୋରସେ ଚିପୁଡ଼ିବେନି, ହାଲକା ହାଲକା କରିକି ଚିପୁଡ଼ି ଚିପୁଡ଼ିକି ପାଣି ଯାକ ସବୁ କାଢ଼ି ନେଇଥିଲି। ଆପଣମାନେ ଦେଖିପାରୁଥିବେ, ସୋୟାବିନ୍ ଗୁଡ଼ିକ ଆମର ବହୁତ ବଢ଼ିଆ ସେ ସଫ୍ଟ ହେଇକି ହେଇଯାଇଥିଲା। ଏବେ ଚାଲନ୍ତୁ, ଆର ନେକ୍ସଟ ପ୍ରୋସେସଟି କରିବା। ଏପଟେ ସେ ସେମ୍ କରେଇରେ ନେଇଯାଇଥିଲି 2 ଚାମଚ ଭଳିଆ ସୋରିଷ ତେଲ ଆଉ ସେ ସୋରିଷ ତେଲରେ ୱାନ୍ ବାଇ ୱାନ୍ କରିକି ଆଡ଼୍ କରିଦେଇଥିଲି ଆମର ସେ ସୋୟାବିନ୍ ଗୁଡ଼ିକ। ସୋୟାବିନ୍ ଗୁଡ଼ିକ ଏଇଠି ଆମେ ଟିକେ ହାଲକା ଗୋଲ୍ଡେନ୍ ହେଲା ଭଳିଆ ଟିକେ ଫ୍ରାଇ କରିନେବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ଟି ସ୍ଲୋ ହିଁ ରଖିଥିବେ। ସ୍ଲୋରେ ହିଁ ଆକୁ ଧୀରେ ଧୀରେ କରିକି ଚଲେଇ ନେବେ। ସେଥିରେ ଟିକେ ଆଡ଼୍ କରି ନେଇଥିଲି ସ୍ୱାଦ ଅନୁସାରେ ଅଧା ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ କାଶ୍ମୀରୀ ଲାଲି ଚିଲି ପାଉଡ଼ର ଆଡ଼୍ କରି ନେଇକି ସେସବୁ ଗୁଡ଼ିକୁ ବହୁତ ବଢ଼ିଆ ଭାବରେ ମିକ୍ସ କରି ନେଇଥିଲି। ଆପଣମାନେ ଦେଖିପାରୁଥିବେ, ହାଲକା ହାଲକା କରିକି ଏ ସବୁ ଗୁଡ଼ାକ ପୁରା ବହୁତ ବଢ଼ିଆ ସେ ପୁରା ମିକ୍ସ କରିନେବେ, ଯେମିତି ଆମର ମସଲା ଗୁଣ୍ଡ ଗୁଡ଼ିକ ଭଲସେ ପୁରା ମିଶିଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ବଢ଼ିଆ ସେ ଫ୍ରାଏ କରି ନେଇକି ସୋୟାବିନ୍ ଗୁଡ଼ିକ ଗୋଟେ ଥାଳିରେ କାଢ଼ି ନେଇଥିଲି। ଏପଟେ ସେ ସେମ୍ କରେଇରେ ନେଇଯାଇଥିଲି 2ରୁ 3 ଚାମଚ ଭଳିଆ ସୋରିଷ ତେଲ ଆଉ ସେଥିରେ 2ଟା ମିଡ଼ିୟମ୍ ପିଆଜକୁ ଏପରି ଭାବରେ କାଟିକି ରଖିଥିଲି, ସେଇଟାକୁ ସେଥିରେ ଆଡ଼୍ କରିନେଲି। ଆଡ଼୍ କରି ନେଇ ସାରିଲା ପରେ ତାକୁ ଟିକେ ହାଲକା ହାଲକା କରିକି ଭାଜି ନେଇଥିଲି, ଯେମିତି ଆମର ପିଆଜର ଯେଉଁ ସ୍ମେଲଟା ଅଛି, ସେଇଟା ଯେମିତି ପୁରା ପଳେଇଯିବ। ତାପରେ ସେଥିରେ ଆଡ଼୍ କରିଦେଇଥିଲି ଆମର 10ରୁ 15ଟା ରସୁଣ। ରସୁଣ ପିଆଜକୁ ମଧ୍ୟ ବହୁତ ଭଲ ଭାବରେ ଟିକେ ମିକ୍ସ କରି ନେଇଥିଲି। ମିକ୍ସ କରି ନେଇ ସାରିଲା ପରେ ସେଥିରେ ଆଡ଼୍ କରି ନେଇଥିଲି ଆମର ଛେଚା ଅଦା। ମନେ ରଖିଥିବେ, ଗୋଟା ଅଦା ଏଥିରେ ନେବେନି, କାହିଁକି ଗୋଟା ଅଦା ସିଝିବାରେ ଟିକେ ସମୟ ଲାଗେ। ସେଥିପାଇଁ ଆପଣ ଛେଚା ଅଦା ବି ନେଇପାରିବେ, ନହେଲେ ଅଦାକୁ କୁରିକି ବି ନେଇପାରିବେ। ସେସବୁକୁ ଭଲ ଭାବରେ ଟିକେ ମିକ୍ସ କରି ନେଇଥିଲି। ଆଗ ପଛ ଆଗ ପଛ କରିକି ହାଲକା ହାଲକା କରିକି ଚଲେଇ ନେଇଥିଲି। ତାପରେ ସେଥିରେ ଆଡ଼୍ କରିଦେଇଥିଲି ଆମର ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ମିଟ୍ ମସଲା ଗୁଣ୍ଡ ଆଉ ସେସବୁକୁ ଭଲ ଭାବରେ ଟିକେ ମିକ୍ସ କରି ନେଇଥିଲି। ସେଥିରେ ଟିକେ ହାଲକା ଟିକେ ପାଣି ଆଡ଼୍ କରିକି ମସଲା ଗୁଡ଼ିକ ଯେମିତି ଭଲ ଭାବରେ ମିକ୍ସ ହେଇପାରିବ, ସେମିତିଆ ଭଳିଆ ଆଗ ପଛ କରିକି ବଢ଼ିଆ ସେ ପୁରା ମିକ୍ସ କରି ନେଇଥିଲି। ଆପଣମାନେ ଦେଖିପାରୁଥିବେ। ତାପରେ ସେଥିରେ ଆଡ଼୍ କରି ନେଇଥିଲି ଆମର ଗୋଟା ଟମାଟୋ, ଯେଉଁଟା ମୁଁ କାଟିକି ରଖିଥିଲି ଆଗରୁ। ତ ସେଇଟାକୁ ବି ଆ ଦେହରେ ଆଡ଼୍ କରିକି ଭଲ ଭାବରେ ଆଗ ପଛ କରିକି ମିକ୍ସ କରି ନେଇଥିଲି। ଟମାଟୋଟା ଯେହେତୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତ ସେଥିରେ ଟିକେ ଆଡ଼୍ କରି ନେଇଥିଲି ପାଣି। ଭଲସେ ଟିକେ ଆଗ ପଛ କରିକି ଗୋଳେଇ ଦେଇକି ତାକୁ 2ରୁ 3 ମିନିଟ୍ ଭଳିଆ ଟିକେ ଘୋଡ଼େଇ ଦେଇଥିଲି। 2ରୁ 3 ମିନିଟ୍ ପରେ ଖୋଲିକି ଦେଖେ ତ ଆମର ଟମାଟୋ, ରସୁଣ ଆଉ ଅଦା ବହୁତ ବଢ଼ିଆ ଭାବରେ ଟିକେ ମିକ୍ସ ହେଇଯାଇଥିଲା। ତାକୁ ସେମିତି ଟିକେ 2 ମିନିଟ୍ ଭଳିଆ ଖୋଲା ଛାଡ଼ି ଦେଇଥିଲି। ମସଲାଟି ଭଲସେ କଷି ହେଉଥିବା ଭିତରେ ଚାଲନ୍ତୁ ଆମେ ପ୍ରିପେୟାର କରିଦେବା ଆମର ଗୋଟା ମସଲାର ଗୁଣ୍ଡ। ଗୋଟା ମସଲାର ଗୁଣ୍ଡ ପାଇଁ ମୁଁ ନେଇଯାଇଥିଲି ଏଇଠି ଗରମ ମସଲା, ତିନିଟା ଶୁଖିଲା ଲଙ୍କା, କଳା ଜିରା, ଦୁଇଟା ଇଲାଇଚି, ଦୁଇଟା ବଡ଼ ଇଲାଇଚି, ଫୁଲ, ତାପରେ ଲବଙ୍ଗ, ଆମର ପାନମୋହରି, ବଡ଼ ଫୁଲ ଆଉ କଞ୍ଚା ଜିରା। ଏତିକି ସବୁକୁ ଚାଲନ୍ତୁ ଟିକେ ଫ୍ରାଏ କରି ନେଇକି ବଢ଼ିଆ ଗୋଟେ ମସଲା ଗୁଣ୍ଡଟି ରେଡ଼ି କରିନେବା। ସେଇଟା ଫ୍ରାଏ କରିବା ପାଇଁ ମୁଁ ନେଇଯାଇଥିଲି ଗୋଟେ ପ୍ୟାନ୍, ଆଉ ପ୍ୟାନ୍ଟି ଗରମ ହେଲା ପରେ ସେତିକି ଗୋଟା ମସଲା ଗୁଡ଼ିକ ସେଥିରେ ଆଡ଼୍ କରି ନେଇଥିଲି। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ଟି ସ୍ଲୋ ହିଁ ରଖିଥିବେ, ବିଲକୁଲ ହାଇ କରିବେନି। ଯଦି ହାଇ କରୁଛନ୍ତି, ତାହେଲେ ଆମର ଗୋଟା ମସଲା ଯାକ ଗୁଣ୍ଡ ହେବା ପୂର୍ବରୁ ଜଳିଯିବାର ଚାନ୍ସେସ୍ ଅଛି। ଆଉ ସେଇଟାକୁ ହାଲକା ହାଲକା କରିକି ଟିକେ ଚଲେଇ ନେବେ। ହାଲକା ହାଲକା କରିକି ଚଲେଇବା ଭିତରେ ହିଁ ସେଇ ମସଲାମାନଙ୍କର ସ୍ମେଲ୍ ଆସିବା ଷ୍ଟାର୍ଟ ହେଇସାରିଥିଲା। ସେଇ ମସଲା ଗୁଣ୍ଡ ଗୁଡ଼ିକ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଇଥିଲି ଆଉ ତାକୁ ବହୁତ ବଢ଼ିଆ ସେ ଗୋଟେ ଫାଇନ୍ ଗୁଣ୍ଡ ଗୋଟେ ଏମିତିଆ ଭଳିଆ ରେଡ଼ି କରିନେଇଥିଲି। ଆପଣମାନେ ଦେଖିପାରୁଥିବେ। ସେପଟେ ଦେଖେ ତ ଆମର ମସଲାଟା ପୁରା ବଢ଼ିଆ ଭାବରେ କଷି ହେଇକି ପୁରା ରେଡ଼ି ହେଇଯାଇଥିଲା ଆଉ ତା ବାସ୍ନାଟା ବି ବହୁତ ବଢ଼ିଆ ଆସୁଥିଲା। ସେଇ ମସଲା ଗୁଡ଼ିକ ମୁଁ ଗୋଟେ ଆମର ଡାଲିର ଚଟୁ ନେଇଯାଇଥିଲି, ତ ସେ ଚଟୁ ସାହାଯ୍ୟରେ ତାକୁ ପୁରା ବହୁତ ବଢ଼ିଆ ସେ ଗୋଟେ ମାନେ ପୁରା ପ୍ରେସ୍ କରି କରି ସେଇ ରସୁଣ ଗୁଡ଼ିକ, ଟମାଟର ଗୁଡ଼ିକ ଆଉ ଅଦା ଗୁଡ଼ିକ ସବୁ ଏମିତି ଘାଣ୍ଟିବା ପାଇଁ ଲାଗିଲି। ଆପଣ ଏନସିଓର କରିବେ କି ଯେମିତି ସବୁ ଗୁଡ଼ାକ ଏଥିରେ ହିଁ ସବୁ ମିକ୍ସ ହେଇଯିବ, ଭଲସେ ଗୋଟେ ପେଷ୍ଟ ହେଇଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ଘାଣ୍ଟି ଘାଣ୍ଟି ମିକ୍ସ କରି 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 ରସୁଣ ଆଉ ଟମାଟର ଏସବୁ ମିକ୍ସ କରିକି ତାକୁ ଗୋଟେ ଫାଇନ୍ ଗୋଟେ ପେଷ୍ଟ ଗୋଟେ ହିଁ ପୁରା ରେଡ଼ି କରିଦେଲି। ତାପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି ଦୁଇଟି ଛୋଟ ଛୋଟ ମିଡ଼ିୟମ୍ ଆଳୁ। ଆଳୁଟିକୁ କଞ୍ଚା ହିଁ ଏଥିରେ ପକାଇବେ, କାହିଁକି ନା ଟମାଟର ଆଉ ଲୁଣ ଆଉ ମସଲା ଗୁଣ୍ଡ ଆମର ଯେତିକି ବି ଏଥିରେ ପଡ଼ିଛି, ସେତିକି ଭିତରେ 2 ମିନିଟ୍ରେ ଆଳୁଟି ପୁରା ବହୁତ ବଢ଼ିଆ ଭାବରେ ହେଇଯିବ। 2ରୁ 3 ମିନିଟ୍ ପରେ କାଢ଼ିକି ଦେଖେ ତ ଆମର ଏପଟେ ଆଳୁ ସାଙ୍ଗରେ ମସଲା ବି ବହୁତ ବଢ଼ିଆ ଭାବରେ ମିକ୍ସ ହେଇକି ପୁରା କଷିଲା ଭଳିଆ ହେଇଯାଇଥିଲା ଆଉ ତା'ର ବାସ୍ନାଟା ପୁରା ଏକଦମ ମାଂସର ଭଳିଆ ସ୍ମେଲଟା ଆସୁଥିଲା। ତାକୁ ଆଳୁ ଗୁଡ଼ାକ ଏମିତି ଗୋଟେ ଗୋଟେ କରିକି ଚେକ୍ କରି ନେଇଥିଲି। ତାପରେ ସେଥିରେ ଆଡ଼୍ କରି ନେଇଥିଲି ଆମର ଭାଜିକି ରଖିଥିବା ସେଇ ସୋୟାବିନ୍କୁ ଆଉ ତାକୁ ଭଲ ଭାବରେ ପୁରା ଆଗ ପଛ କରିକି ପୁରା ସେଇ ମସଲା ସାଙ୍ଗରେ ମିକ୍ସ କରି ନେଇଥିଲି। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ କରିକି ଏସବୁ ଜିନିଷ ସେଥିରେ ପୁରା ବଢ଼ିଆ ସେ ମିକ୍ସ କରିନେବେ। ମିକ୍ସ କରି ନେଇ ସାରିଲା ପରେ ଆମକୁ ଏଇଟା ସୋୟାବିନ୍ ଆଳୁର ତରକାରୀ ମୁଁ କରୁଥିଲି, ତ ସେଥିପାଇଁ ସ୍ୱାଦ ଅନୁସାରେ ପାଣିକୁ ସେଥିରେ ମୁଁ ଆଡ଼୍ କରି ନେଇଥିଲି। ଆଡ଼୍ କରି ନେଇକି ତାକୁ ବଢ଼ିଆ ସେ ହାଲକା ହାଲକା କରିକି ଆଗ ପଛ ଚଲେଇ ନେଇଥିଲି। ଚଲେଇକି 2 ମିନିଟ୍ ଭଳିଆ ତାକୁ ଘୋଡ଼େଇ ନେଇଥିଲି। 2 ମିନିଟ୍ ପରେ ଖୋଲିକି ଦେଖେ ତ ଆମର ଏପଟେ ରେଡ଼ି ହେଇଯାଇଥିଲା ଗରମା ଗରମ ସୋୟାବିନ୍ ଆଳୁ ତରକାରୀ। ଆଉ ସେଥିରେ ଆଡ଼୍ କରିଦେଇଥିଲି ଆମର ସେ ଗୋଟା ମସଲା ଗୁଣ୍ଡଟିକୁ ଆଉ ବଢ଼ିଆ ଭାବରେ ଆଗ ପଛ କରିକି ମିକ୍ସ କରି ନେଇଥିଲି। ଆପଣ ଏଇଟାକୁ ଗରମା ଗରମ ରୁଟି ସାଙ୍ଗରେ ହଉ ୟା ଗରମା ଗରମ ଭାତ ସାଙ୍ଗରେ ହଉ ବି ଖାଇପାରିବେ। ମାଂସ ତରକାରୀଠୁ ବି ବହୁତ ସୁଆଦିଆ ବନିବ। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।